ମୁଁ ଆଜି ଆତ୍ମହତ୍ୟା କରିବାକୁ ଯାଉଛି। तोर बंचिबा जा मरिबा ता ମୃତ୍ୟୁର ପଥ ଦେଖାଯିବ କି ନାହିଁ ଜାଣି ନାହିଁ, କିନ୍ତୁ ମୃତ୍ୟୁର ଥଳି ବହୁତ କଷ୍ଟ ଦେଲାଣି। ତୁମେ ମୋ ତପସ୍ୟାରେ ବିଭ୍ରାଟ ସୃଷ୍ଟି କଲ। ଭଗବାନ କଣ ସତରେ ସମସ୍ତେ ଯଦି ରାମଙ୍କୁ ଡାକିବେ 150 କୋଟି ଲୋକ ଲଟେରୀରେ ପଡିଲେ ବୋଧେ ଆସିବ, କିନ୍ତୁ ରାବଣକୁ ଶ୍ରୀଲଙ୍କା ଛାଡ଼ିଦେଲେ ଆଉ କୋଉ ଡାକୁ ନଥିବେ। ସର୍ଭର ଫାଙ୍କା ଥିବ, ଚେଷ୍ଟା କଲେ କ୍ଷତି କଣ? ହ୍ୟାଲୋ ହ୍ୟାଲୋ इंडिया किए जन मत स्मरण पड़ुची 15 मिनट जाऊची 15 मिनट आसुची ओके ହ୍ୟାଲୋ आखि खोला बस छो कौन मागे आता मा ଗୋଟେ ଏମିତି ଝିଅ ସାଙ୍ଗରେ ମୋର ବାହାଘର କରିଦିଅ, ଚୋରି ଭଳିଆ ଓଡି ଗାଡି ଗୁଡା ବଦଳଉଥିବ। तथास रे झियो भगवान दियंतिनी वे झियो को अर्जन करबाकू पड़े, उपार्जन करबाकू पड़े। तो साहस केमथि हैला मो संगे एमती अभद्रामी करबा पई कि ରାଜା ହିନ୍ଦୁସ୍ତାନ ର ଅମିର ଖାନ ର औकात ଥିଲା। କରିଶ୍ମା କାପୁର ତାକୁ ପୁଣି ବାହା ହେଲା, ପୁଣି ତା ପିଲାର ମା ହେଲା ନା ନାହିଁ। तू जानी जो से झियो किए बे ता ओठेर जतिकी लिपस्टिक लगुची तो दिहरे सेतिकी ब्लड नथिबो। एई टिके खोलिलो ଆସୁ ଆସୁ ଖୋଲିବାକୁ କହିଲାଣି। ହ୍ୟାଲୋ ରାବଣ